ଏତେ କଠୋର ଆଉ କଡ଼ା ଡିସିସନ୍ ନେଲେ କିନ୍ତୁ କାହିଁକି ସିନେମାର ସୁପରଷ୍ଟାର ଏବେ ସିଦ୍ଧ ଯୋଗୀ ଆମ ଶ୍ରୀରାମ ପୁଣି ଜଗାବଳିଆ ପରେ 1983ରେ ମୁକ୍ତିଲାଭ କଲା ଡୋରା। ଡୋରା ପରେ ପଞ୍ଚୁ ପାଣ୍ଡବ, ଚକା ଆଖି ସବୁ ଦେଖୁଛି, ନ୍ୟାୟ ଅନ୍ୟାୟ, ଘର ମୋର ସ୍ୱର୍ଗ ଆଉ ଶ୍ରୀରାମଙ୍କ ନିଜ ନିର୍ଦ୍ଦେଶନା ଓ ପ୍ରଯୋଜନାରେ ମୁକ୍ତିଲାଭ କଲା କୁରୁକ୍ଷେତ୍ର। 1985ରେ ମୁକ୍ତିଲାଭ କଲା ମାନିନୀ। ବଲିଉଡ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ରାମେଶ୍ୱରୀ ଶ୍ରୀରାମ ପଣ୍ଡାଙ୍କ ସହ ଅଭିନୟ କରିଥିଲେ। ନିର୍ଦ୍ଦେଶକ ଥିଲେ କେ ସାଧୁ ମାଧବନ। ଗଳାର ସୁର ଚାଲିଗଲା ପରେ ମୋ ପାଖରେ ଅଛି ବା କ'ଣ? କ୍ଷମା କରିବେ ରାଜେଶ ବାବୁ, ଆପଣ କୌଣସି ପ୍ରକାର ସାହାଯ୍ୟ କରିପାରୁନି ବୋଲି ମୁଁ ଦୁଃଖିତ। ଆଚ୍ଛା ମୁଁ ଆସୁଛି। ଶ୍ରୀରାମ ପଣ୍ଡାଙ୍କ ଚେହେରା, ଚାହାଣି ଆଉ ଭାରି ସଂଳାପର ତାଳି ମାଡ଼ରେ ଉଛୁଳୁଥିଲେ ଦର୍ଶକ। ସତରେ ମାନେ ତମକୁ ମୁଁ କିଛି ଦେଇପାରୁନି, ସୁଖ ଦେବା ତ ଦୂରର କଥା, ଗଣ୍ଡେ ଖାଇବା କି ଖଣ୍ଡେ ପିନ୍ଧିବାର ଆଶ୍ୱାସନା ବି ଦେଇପାରୁନି। ଚିତ୍ର ଭିତରେ ଚମତ୍କାର ଚରିତ୍ରଟି ଶ୍ରୀରାମ ପଣ୍ଡା। କାହାଣୀ ପ୍ରଯୋଜନା ବଟକୃଷ୍ଣ ନାୟକ, ନିର୍ଦ୍ଦେଶନା ଦେଇଥିଲେ ରବି କିନାଗି ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ରାଧାକୃଷ୍ଣ ଭଞ୍ଜ। ଶେଷ ଫିଲ୍ମ ଥିଲା ମହୁଆ। ଶ୍ରୀରାମ ପଣ୍ଡା ମହୁଆ ପରେ ଆଉ ରୂପେଲି ପରଦାକୁ ଆସିନାହାନ୍ତି। 1980ରୁ 1992ର ଏଭରଗ୍ରୀନ୍ ହିରୋ ଶ୍ରୀରାମ ପଣ୍ଡା। ପ୍ରେମକୁ ପଦାରେ ପକାଇ 1982ରେ ଶ୍ରୀରାମ ବାହା ହୋଇଥିଲେ ତ୍ରିପୁରା ମିଶ୍ରଙ୍କୁ। ଦର୍ଶକଙ୍କ ପ୍ରିୟ ତାରକା ଶ୍ରୀରାମ ପଣ୍ଡା ଫିଲ୍ମରେ ବହୁ ପୁରସ୍କାର, ଷ୍ଟେଟ୍ ଲେବୁଲ୍ ଆୱାର୍ଡ ଓ ଓଡ଼ିଆ ସିନେଭିତ୍ତିକ ବିଭିନ୍ନ ଅନୁଷ୍ଠାନରୁ ପୁରସ୍କାର ଓ ସମ୍ମାନିତ ହୋଇଛନ୍ତି। ଭୁଲିଯିବା ପାଇଁ ତ ସେମାନଙ୍କ ସହିତ କୌଣସି ସମ୍ପର୍କ ରଖିବାକୁ ମୁଁ ଚାହିଁନଥିଲି, କି ତମେ ସେମାନଙ୍କ ଭିତରୁ ଟାଣି ନେଇଗଲ ମତେ ଅପମାନ କରିବା ପାଇଁ। ବନ୍ଦ କର। ସେମାନେ ଆଜି ଯାଏ ମତେ ଛୋଟ ନଜରରେ ଦେଖି ଆସୁଥିଲେ, ତାକୁ ମୁଁ ଭୁଲି ଯାଇଥିଲି, କିନ୍ତୁ ତମେ ମତେ ଯୋଉ ତମ ହାତର ଖେଳନା କରିଦେଲ ତାକୁ ମୁଁ କେବେ ଭୁଲିପାରିବିନି ମାନି, କେବେ ଭୁଲିପାରିବିନି। ନିଜକୁ ନିଜ ଭିତରେ ଖୋଜିବାର ଖିଆଲ ଭିତରେ ହଜି ନିଜ ଇଚ୍ଛାରେ ଜିଇଁବାର ଜିଦ୍ ନେଇ ବୋଧେ ଶ୍ରୀରାମ ମୁହଁ ଫେରାଇଲେ ଉଭୟ ସିନେମାର ଗ୍ଲାମର ଜଗତରୁ ଆଉ ସଂସାରର ମୁଖରୁ। ଅନ୍ୟୁନ 20 ବର୍ଷ ହେବ ଶ୍ରୀରାମ ହେଲେଣି ସନ୍ନ୍ୟାସ। ବିହାର ମୁଙ୍ଗେର୍ସ୍ଥିତ ଯୋଗ ଆଶ୍ରମର ସନ୍ଥ ସ୍ୱାମୀ ନିରଞ୍ଜନାନନ୍ଦଙ୍କ ସଂସ୍ପର୍ଶରେ ଆସିଲେ ଶ୍ରୀରାମ। ପରେ ଶିବାନନ୍ଦ ସରସ୍ୱତୀଙ୍କ ପରମ ଶିଷ୍ୟ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ ଶ୍ରୀରାମ। ବଦଳିଗଲା ତାଙ୍କ ପିତୃଦତ୍ତ ଆଉ ସିନେମା ଜଗତରେ ଶ୍ରଦ୍ଧା ନାମ ଶ୍ରୀରାମ ପଣ୍ଡା। ପାଇଲେ ଭିନ୍ନ ନାମ, ଭିନ୍ନ ପରିଚୟ, ସ୍ୱାମୀଜୀ ଯୋଗଗୁରୁ ସ୍ୱାମୀ ନିତ୍ୟ ଚୈତନ୍ୟ। ଶ୍ରୀରାମ ଚାଲିଯାଇଛନ୍ତି ଭିନ୍ନ ଏକ ପୃଥିବୀକୁ, ଭିନ୍ନ ଏକ ସାମ୍ରାଜ୍ୟକୁ। ନାଁ ବଦଳିଛି ଆଉ ଚେହେରା ବି। ସିନେ ସ୍କ୍ରିନ୍ର ସୁପରଷ୍ଟାର ଶ୍ରୀରାମ ଏବେ ଯୋଗାଶ୍ରମର ସ୍ୱାମୀଜୀ ନିରନ୍ତର ଯୋଗୀ ନିତ୍ୟ ଚୈତନ୍ୟ। ଦିନ ଥିଲା ଶ୍ରୀରାମ ପଣ୍ଡା କ୍ୟାଭେଣ୍ଡର୍ସ କିଙ୍ଗ୍ସ ଥିଲେ। ରିଜିଓନାଲ, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ବିଜ୍ଞାପନରେ ଶ୍ରୀରାମଙ୍କ ହିରୋଇକ୍ ପୋଷ୍ଟର ଥିଲା। ସେଥିପାଇଁ ସେକାଳେ ଆଉ ଏକାଳେ ସବୁକାଳେ ଓଡ଼ିଆ ଜାତି, ଓଡ଼ିଆବାସୀ ଶ୍ରୀରାମଙ୍କୁ କହୁଛି ସାବାସ୍ ଶ୍ରୀରାମ, ସାବାସ୍ ସ୍ୱାମୀଜୀ।
ଦର୍ଶକ ବନ୍ଧୁ, ସଂସାରକୁ ଛାଡ଼ି ସନ୍ନ୍ୟାସର ସଂଯୋଗ କିଏ ତାଙ୍କୁ ଏମିତି ଆସକ୍ତି କଲା? ରୂପେଲି ପର୍ଦ୍ଦାର ରୂପା ମେହଫିଲ, ପୁଣି ପ୍ରଣୟିନୀର ପଣତକାନୀ, ସବୁ ସେ ତ୍ୟାଗ କଲେ। ସିନେ ସ୍କ୍ରିନ୍ର ସୁପରଷ୍ଟାର ଶ୍ରୀରାମ ଏବେ ଯୋଗାଶ୍ରମର ସ୍ୱାମୀଜୀ, ତ୍ୟାଗୀ, ନିତ୍ୟ ଚୈତନ୍ୟ। ସେଇଥିପାଇଁ ଓଡ଼ିଆ ଜାତି, ଓଡ଼ିଆବାସୀ ଶ୍ରୀରାମଙ୍କୁ କୁହନ୍ତି ସାବା ଶ୍ରୀରାମ।